ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ମୋଟିଭେସନାଲ୍ ଚ୍ୟାନେଲକୁ ସ୍ୱାଗତ। ପୂଜା ଘର ସବୁବେଳେ ସଫା ରଖନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଠାକୁର ଘରେ ଦୀପ ଜଳାନ୍ତୁ, ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ପୂଜା କରିବା ପୂର୍ବରୁ ସ୍ନାନ କରି ପୂଜା କରିବା ବହୁତ ଶୁଭ ହୋଇଥାଏ। ପୂଜା କରିବା ପୂର୍ବରୁ ହାତ ମୁହଁ ଧୋଇ ପବିତ୍ର ହୋଇ ଠାକୁର ଘରକୁ ଯିବା ଉଚିତ। ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ସବୁବେଳେ ସଫା ରଖିବା ଆବଶ୍ୟକ। ଟିକିଏ ଧୂଳି ହୋଇଗଲେ ଭଗବାନଙ୍କ ଫଟୋ କିମ୍ବା ଠାକୁର ଘର ସବୁବେଳେ ସଫା ରଖିଲେ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ପୂଜା ଘରରେ ଭଙ୍ଗା ମୂର୍ତ୍ତି କିମ୍ବା ଫଟୋ ରଖିବା ଆଦୌ ଉଚିତ ନୁହେଁ। ପୂଜା ଘରରେ ଯଦି ଭଙ୍ଗା ମୂର୍ତ୍ତି ଆଉ ଫଟୋ ଥାଏ, ତାକୁ ନେଇ କୌଣସି ନଦୀରେ ଭସେଇ ଦେବା ଉଚିତ। ପୂଜା କରିବା ସମୟରେ ମନକୁ ଶାନ୍ତ ଓ ପବିତ୍ର ରଖନ୍ତୁ। ପୂଜା କରିବା ସମୟରେ ମନରେ କାହାରି ପ୍ରତି ଅଶାନ୍ତି କି ଖରାପ ଚିନ୍ତାଧାରା ରଖନ୍ତୁ ନାହିଁ। ଏ ଖରାପ ଚିନ୍ତାଧାରା ରଖିଲେ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଉପରେ ପ୍ରସନ୍ନ ହେବେ ନାହିଁ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ପୂଜା ଘରରେ ଅଗରବତୀ କିମ୍ବା ଧୂପ ଜଳାଇଲେ ଘରର ପରିବେଶ ଭଲ ହୁଏ। ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଠାକୁର ଘରେ କିମ୍ବା ତୁଳସୀ ପାଖରେ ଦୀପ ଗୋଟିଏ ଜଳାନ୍ତୁ, ଘର ପାଇଁ ବହୁତ ଶୁଭ ହୋଇଥାଏ। ପୂଜା ପରେ ପ୍ରସାଦ ପରିବାର ସହିତ ବଣ୍ଟନ କରି ଖାଆନ୍ତୁ, କିନ୍ତୁ ଲକ୍ଷ୍ମୀ ଠାକୁର ପାଖରେ ଯେଉଁ ପ୍ରସାଦ ଲାଗିଥାଏ, ତାହାକୁ ପରିବାର ଛଡ଼ା ଅନ୍ୟ କାହାରିକି ଦିଅନ୍ତୁ ନାହିଁ କି ବାହା ହୋଇଥିବା ଝିଅକୁ ମଧ୍ୟ ସେ ପ୍ରସାଦ ଦିଅନ୍ତୁ ନାହିଁ। ପୂଜା ଘରରେ ଅପବିତ୍ର କିମ୍ବା ଅନାବଶ୍ୟକ ଜିନିଷ ରଖିବେ ନାହିଁ। ପୂଜା ଘରକୁ ସବୁବେଳେ ସ୍ୱଚ୍ଛ ଓ ପବିତ୍ର ରଖିବେ। ଯେତିକି ବି ପୂଜା ଘରେ ଅନାବଶ୍ୟକ ଜିନିଷ ରଖିଥିବେ, ତାକୁ ବାହାରେ ଫିଙ୍ଗିଦେବେ। ପୂଜା ଘରକୁ ସବୁବେଳେ ଗଙ୍ଗା ପାଣିରେ ସ୍ୱଚ୍ଛ ରଖିଥିବେ। ପ୍ରତିଦିନ କିଛି ସମୟ ଭଗବାନଙ୍କ ନାମ ଜପ କଲେ ମନ ଶାନ୍ତ ହୁଏ। ପୂଜା କରିବା ସମୟରେ ପ୍ରତିଦିନ ଭଗବାନଙ୍କର କିଛି ଭଜନ ମନରେ ଗାଇବା ଉଚିତ।